ଜୟ ଜଗନ୍ନାଥ ମୋ ୟୁଟ୍ୟୁବ୍ ପରିବାର। ଦେଖନ୍ତୁ, ମୁଁ ଆଜି ଚାଲିଲି କେଉଁଠିକି ବାହାରି ବାହାରିକି ଶାଶୁଘରକୁ। ବାପଘର ସରିଲା, ଏବେ ଚାଲିଲି ଶାଶୁଘରକୁ। ତ ଦେଖନ୍ତୁ, ସବୁ କ'ଣ କେମିତି କ'ଣ ପ୍ୟାକ୍ ହେଇଛି। ଏତେ ସବୁ କାଣ୍ଡି ହେଇଛି, ମୁଁ କିଛି ପ୍ୟାକ୍ କରିନି, ସବୁ ହେଇ ରହିଛି। ମୋ ଦେଖନ୍ତୁ, ଯାହା ଯାହା ନେବି ଚାଲିଛି। ଆଡ଼େ ଖାଇବା ପାଇଁ ପ୍ରସ୍ତୁତ ବି ଚାଲିଛି। ମୋ ବୋଉ ଏଠି ତାଙ୍କ ସମୁଦୁଣୀ ପାଇଁ ପିତା ଶାଗ ବାଛୁଛନ୍ତି। ସମୁଦୁଣୀକି କାମ ଲେଟ୍ ହେବ, ସେଥିପାଇଁ ଶାଗ ବାଛିକି ବି ଦେଉଛନ୍ତି। ଏଠି ରଜ ଭାର ପାଇଁ ପଣସ ଆଉ କଦଳୀ, ଆମ୍ବ, ନଡ଼ିଆ, ମାଟି ଆଳୁ, ଯାହା ଯାହା ମାନେ ସବୁ ଦେବା କଥା ଝିଅ ଘରକୁ। ମାନେ ଗୋଟେ ମା ଶାଶୁଘରୁ ଝିଅ କିଛି ନଉ ନ ନଉ, ତା ସେଲ୍ଫ ସେ ନଉ ନ ନଉ, କିନ୍ତୁ ବାପ ଘରୁ ତା ମା ତାକୁ ଭର୍ତ୍ତି କରି ଜିନିଷ ଦେବ। କାହିଁକି ନା ଯେମିତି ଶାଶୁଘରେ ସେ ଭଲରେ ରହୁ, କ'ଣ ଅଛି କିଛି ଅସୁବିଧା ତା'ର ନ ହଉ, କିଛି ନାହିଁ, ଯେତେ ଭର୍ତ୍ତି କରି ଦେବ। ତ ଜୋଇଁ ଆସି ଗୁନୁ ଆସିବେ, ସେଥିପାଇଁ ମଟନ୍ ହେଉଥିଲା। ତ ଦେଖନ୍ତୁ, ମଟନ୍ ହେଇଛି। ମଟନ୍ରେ ଆଜି ମୋ ପୁଅ ସବୁ ଯାହା ସବୁ ଦରକାର ମୋ ପୁଅ ପକାଇବ। ଏଠି ଦହି ପକାଇକି ଦେଖନ୍ତୁ, ମୋ ପୁଅ ସବୁ ରେଡ଼ି କରୁଛି କେମିତି କ'ଣ। କହୁଛି ଆଜି ମୋ ଷ୍ଟାଇଲ୍ରେ ମଟନ୍ଟା ହେବ, ମୋ ଅଙ୍କଲ୍ ଖାଇବେ। ଠିକ୍ ଅଛି। ତ ସିଏ ସବୁ ଏସବୁ ଗାର୍ନିସିଂ କରୁଛି, ସିଏ ସବୁ ମସଲା ପକାଇକି। ତ ଆଜି ତା ଷ୍ଟାଇଲ୍ରେ ହେବ ମଟନ୍ ନା, ତା ଷ୍ଟାଇଲ୍ରେ ମଟନ୍ ହେଉଛି। ବହୁତ ଦିନ ଆସି ମାନେ ବାପଘର ଖୁସି ସରିଗଲା, ଏବେ ଶାଶୁଘରକୁ ଯିବାକୁ ସମୟ ଆସିଗଲା। ତ ଚାଲୁ ଏବେ ଶାଶୁଘର। ଆଉ କ'ଣ କହିବି? ଆଉ ଆପଣମାନେ ବି ଜଣେଇବେ ତ ଶାଶୁଘରେ କେମିତି କ'ଣ ମାନେ ରହିବାଟା, ବାପଘରେ କେମିତି କ'ଣ। ବାପଘରେ ଯେଉଁ ଖୁସିଟା, ସେଇଟା କେଉଁଠି ନଥାଏ, ସେ ଯେତେ ଯାହା ହଉ ନା ନାହିଁ। ତ ଏଠି ଚାଲିଲା, କହିଲା ମୁଁ ପ୍ରେସର୍ରେ ମାରିକି କରିବି। ଠିକ୍ ଅଛି, କରେ, କ'ଣ କରୁଛୁ। ତ କରିଦେଲା। ଏଠି ସେ ବସେଇକି ତରକାରୀ ବି ହେଇଗଲାଣି। ତ ଏଠି ମୁଁ ଆଉ ଭିଡ଼ିଓ କିଛି ନେଇପାରିନି କ୍ଲିପ୍, ତ ସେଥିପାଇଁ ତରକାରୀ ରେଡ଼ି। ମାନେ ଜୋଇଁ ପୁଅଙ୍କ ପାଇଁ ଚିଙ୍ଗୁଡ଼ି ଆଉ ମଟନ୍ ହେଇଥିଲା, ଆଉ ଏଇ ବାକି ସାଇଡ଼୍ ଆଇଟମ୍ ହେଇଥିଲା। ଜୋଇଁ କହିଲେ ଆଉ କିଛି ଖାଇବେନି, ତ ଆଜି ଖାଲି ଚିଙ୍ଗୁଡ଼ି ମଟନ୍ ଜୋଇଁଙ୍କ ପାଇଁ ମାନେ ପାଇଁ ହେଇଥିଲା। ଆସି ଗୁନୁ ଆସିକି ଭିଡ଼ିଓ ବନାଉଛନ୍ତି, ମୁଁ ବି ବନେଇନି, ସେ ଭିଡ଼ିଓ ବନାଉଛନ୍ତି। ଆଉ ମୋର ଗୋଟେ ଗୋଟେ ପ୍ୟାକିଂ ଚାଲିଛି, ହେଇ ସରିନି, ଚାଲିଲା। ମୋ ନଡ଼ିଆ ବସ୍ତା ଫୁଲ୍ ହେଇ ଚାଲିଲାଣି। ଏଇଟା ବୋଉ ଦେଇଛନ୍ତି ମାନେ ବଡ଼ି ପକାଇବା ପାଇଁ, ବଜା ତିଆରି କରି ବାପା ବୁଣିଥିଲେ, ଯେଉଁଟାକି ମୁଁ ସର୍ଟ ଭିଡ଼ିଓ ବି ପକାଇ ସାରିଛି। ତ ମୋ ବୋଉର ଏଇ ଦେଖନ୍ତୁ, ରେଡ଼ି ସରୁନି, ଆହୁରି ପୂରେଇ ଚାଲିଛି, ଚାଲିଛି, ଯେତେ କଲା ସେ ପୂରେଇ ଚାଲିଛି। ତ ବ୍ୟାସ୍, ଚାଲିଲୁ ଆମେ, ଗୁନୁର ମୋର ଚାଲିଲୁ। ମୋ ବାପା ଠିଆ ହେଇକି ଦେଖନ୍ତୁ ଏଠି କାନ୍ଦୁଥିଲେ। ମୋ ବାପାଙ୍କୁ ମୁଁ କହିଦେଇକି ଚାଲିଲୁ ଏବେ ଶାଶୁଘର ସେବା କରିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ରହୁଛି। ଆଉ ଦେଖନ୍ତୁ, ମୁଁ ବାହାରିଲା ବେଳେ ହିଁ ବର୍ଷା ହେଉଛି। ବର୍ଷାର ପାଗଟା କେମିତିଆ କ'ଣ ଦେଖନ୍ତୁ, ମୁଁ ସାଇଡ଼୍ରୁ ଟିକେ ଦେଖାଇ ଦେଉଛି। ବର୍ଷାର ଏରକମ ମୌସମ ଥିଲା। ରହୁଛି, ଜୟ ଜଗନ୍ନାଥ। ଯେମିତିକି ମୁଁ ଆଗ ଭିଡ଼ିଓରେ କହିଥିଲି, ଏଠି ଆମର ଯେଉଁ ସବୁ କଟାକଟି ହେଉଥିଲା, କ'ଣ ହେବ କ'ଣ ନାହିଁ କହିବି, ଦେଖନ୍ତୁ। ତ ମୁଁ ଘରୁ ଆସି ପହଞ୍ଚିଲା ପରେ, ପରଦିନ ହିଁ ଆସିକି ଆଉ ଭିଡ଼ିଓ ବନେଇ ପାରିନି। ତ ପରଦିନ ଆସି ପହଞ୍ଚିଲାକୁ ଆମର ରାଞ୍ଚିରୁ ବାପା ଲୋକ ଆଣିଥିଲେ ଆମର। ଦେଖନ୍ତୁ, ଗୁନୁ ସେଠି ଠିଆ ହେଇଛନ୍ତି। ତ ଆମର ଚାଲିଲା ଏବେ ଯେଉଁ ଜିନିଷଟା ହେବା ପାଇଁ ମୁଁ କହୁଥିଲି। ଆମର ଏଠି କିଛି ଘର ଚାଲିବ। ଦେଖନ୍ତୁ, ଏ ରୋଷେଇ ଫୋଷେଇ ଘର ସବୁ ଭାଙ୍ଗି ଭାଙ୍ଗି ଗଲାଣି। ସେଠି ସବୁ ରୋଷେଇ ଘର, ସବୁ କିଛି ଘର ସେଠି ହେବ। ତ ଆମର ବାପା ଆମର ରାଞ୍ଚିରୁ ସବୁ ଲୋକ ନେଇ ଆସନ୍ତି। ଏଠି ତ ମିସ୍ତ୍ରୀ ଯେମିତି ହେଉଛନ୍ତି, ତ ସେଠୁ ରାଞ୍ଚିରୁ ଲୋକ ଆଣିଥିଲେ। ମୁଁ ଏଠି ଦେଖନ୍ତୁ, ଏଇ ଯେଉଁ କଦଳୀ ସିଆ ତା ଫୁଲକୁ, ତାକୁ ଟିକେ ତରକାରୀ କରିବି। ଆଉ ଏଠି ଚାଲିଛି, ଦେଖନ୍ତୁ, ତ ଚାଲିବ। ମାନେ ସେମାନେ ଆସିଲେ, ମାନେ ସବୁବେଳେ ଆସନ୍ତି ଆମର ସେମାନେ, ତାଙ୍କ ପାଇଁ ଦେଖନ୍ତୁ ସବୁ ପ୍ରସ୍ତୁତ ହେଇଯାଇ ସବୁ ରେଡ଼ି। ଦେଖନ୍ତୁ, ବାପା ସେ ଜରିରେ କ'ଣ ଆଣିଛନ୍ତି ଦେଖେଇବି, ଚାଲ ଦେଖାଉଛି। ଆଉ ଏଠି ଦେଖନ୍ତୁ, ମୁଁ ସେଇ କଖାରୁ ଦେଇକି ଟିକେ ମଟର ତରକାରୀ ତାଙ୍କର କରିଦେଇ, ସକାଳୁ ଟିକେ ସେ ଖାଇବେ ସେମାନେ, ତ କରିକି ରଖିଛି। ଏଟାକୁ ସେ ଫୁଲଟାକୁ ମୁଁ କିଛି ବନେଇବି, ତାପରେ ମସଲା ମସଲି ଚାଲିଲା। ଏ ଦେଖନ୍ତୁ, ଚିକେନ୍ ବାପା ଆଣିଛନ୍ତି, 3-4 କେଜିର ଚିକେନ୍ ଆଣିଛନ୍ତି। ତ ଚିକେନ୍ ତାକୁ କରିବାକୁ ପଡ଼ିବ। ତ କଢ଼ାରେ ହେଇପାରୁନି, ସେଠୁ ମୁଁ କଢ଼ା ହାଣ୍ଡି ସବୁ କରିକି ଛିନଛତ୍ର କରିଦେଇଛି ଜାଗା। ଆଉ ଏ ରୋଷେଇ ଘର ଯେଉଁ ଆପଣମାନେ ଦେଖୁଛନ୍ତି, ଯେମିତି ହେଇଛି ସବୁବେଳେ ହେଉଛି, କାହିଁକିନା ଏଠି ସବୁବେଳେ ଜିନିଷ ହେଉଛି ନା। ତ କଲି, ଦେଖନ୍ତୁ, ଏଇ ମାଛ ବି ପୁଣି ବାପା ଆଣିଛନ୍ତି। ତା ଗୋଟେ ପଟରେ ଚିକେନ୍, ପୁଣି ଗୋଟେ ପଟରେ ମାଛ ସରିକି ତାକୁ କରିବି। ତ କେତେ କ'ଣ ଆଇଟମ୍ ହେବ ଦେଖନ୍ତୁ। ସେମାନେ ସବୁଦିନ ଏମିତି ଯେତେ ଦିନ ରହିବେ ସେମିତି ଚାଲେ, କାହିଁକିନା ସେମାନେ ଏଭଳିଆ ଲୋକ ବି। ଏମାନେ ରାତି ଦିନ ଦେଖନ୍ତୁ, ଏଇ ଦେଖନ୍ତୁ, ରାତି ଦେଖ, ରାତି ନିହାତି 12ଟା କି 2ଟା ବାଜିଯାଇଥିଲା ରାତି ସେଦିନ। ସେମାନେ କାମ ଚଲେଇଛନ୍ତି। ସେମାନେ ବନ୍ଦ। କିନ୍ତୁ ଆମ ଗାଁ ଲୋକ ହେଇଥିଲେ କ'ଣ, ସେମାନେ କାମ ବନ୍ଦ କରିଦେବେ। ଲାଇଟ୍ ଜଳେଇକି ବି ସେମାନେ କାମ କରୁଛନ୍ତି। ବହୁତ କାମ ସେମାନେ କରୁଛନ୍ତି, ମାନେ ଖୁବ୍ କମ୍ ଦିନରେ ସେମାନେ ଘର ତିଆରି। ଦେଖନ୍ତୁ, ସେମାନେ ଲାଗିଛନ୍ତି, ସେମାନଙ୍କୁ କହିବାକୁ ପଡ଼ିବନି, ସେମାନେ କାମ ଚଲେଇ ଦେବେ। ତ 6ଟା ବେଳୁ ସେମାନେ କାମରେ ଲାଗିଯିବେ, କେତେ ରାତି 2ଟା 3ଟା ପର୍ଯ୍ୟନ୍ତ ସେମାନେ କାମ ସାରିବେ, ତାପରେ ଯାଇକି ଯାଇ। ସେଠି ଗୋଟେ ମୋତେ ଦିଦି ଦେଖୁଛନ୍ତି, ଦେଖିକି କହୁଛି, ମାଡ଼ ଖାଇବୁ। ତ ମୁଁ ଭିଡ଼ିଓ ବନାଉଥିଲି। ତ ସେମାନେ ବହୁତ ପରିଶ୍ରମୀ ଲୋକ, ସେମାନେ ବହୁତ କାମ କରନ୍ତି ଆଉ ବହୁତ ଭଲ ବି ସେମାନେ। ରାଞ୍ଚି ଲୋକ ହେଲେ କ'ଣ, ସେମାନେ ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ଭଲ, ଆମ ଗାଁ ମିସ୍ତ୍ରୀମାନଙ୍କ ଠାରୁ ବହୁତ ଭଲ ସେମାନେ। ତ ଘର କାମ ଚାଲିଛି ଦେଖନ୍ତୁ। ଆଉ ତାଙ୍କର ତ ଏଇ ଦେଖନ୍ତୁ ଖାଇବା, ତାଙ୍କର ସବୁବେଳେ ତ ଖାଇବା ରେଡ଼ି ହେଇଯାଇଥିଲା, ତାଙ୍କୁ ଖାଇବା ଦେଉଛି। ଏମିତି କିଛି ଘର କାମ ଚାଲିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ନିହାତି ଆଉ କମେଣ୍ଟରେ ଜଣାଇବେ ଭଲ ଲାଗୁଛି, ଖରାପ କି ଯାହା ବି ଲାଗୁଛି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖି, ମାନେ ସେମାନେ ରାତି ଦିନ ବି ମାନୁନାହାନ୍ତି, ସେମାନେ କାମ କରୁଛନ୍ତି। ତ ବହୁତ ବି ଭଲ ଲୋକ ସେମାନେ। ତ ଆମ ଘର ବି କାମ ହେଇଗଲାଣି। ଘର କେମିତି କ'ଣ ହେଲା କ'ଣ ନାହିଁ ମୁଁ ଦେଖେଇବି। ଦେଖନ୍ତୁ, ରାତି ଅଧରେ କେମିତି ସେମାନେ କାମ କରୁଛନ୍ତି। ସେମାନେ ରାତି 2ଟା 3ଟା ପର୍ଯ୍ୟନ୍ତ ବି କାମ କରୁଛନ୍ତି। ସେମାନେ ଯେମିତି ଘର ଲୋକଙ୍କ ଭଳିଆ ସବୁବେଳେ ସେମିତି କାମ କରୁଛନ୍ତି। ଏଇଭଳିଆ ଲୋକ କେଉଁଠି ମିଳିପାରିବେ? ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁ, ଜୟ ଜଗନ୍ନାଥ।